ଜମା ଖାତାରେ ଥିଲା, ହଁ ସାର୍। ସେଇ ଜମା ଖାତାରେ ଉଠାଇବା ପୂର୍ବରୁ କୌଣସି ଓଟିପି କି ଫୋନ୍ ନମ୍ବର ଆସିଥିଲା କି? ନାଇଁ ସାର୍, ମୋତେ କିଛି ଓଟିପି ନମ୍ବର ଆସିନି ନା ଫୋନ୍ ନମ୍ବର ଆସିନି। ହଁ, କାହାକୁ ଆପଣ ଓଟିପି ସେୟାର କରିନାହାନ୍ତି? ନାଇଁ ସାର୍, କାହାକୁ ଦେଇନି, କେବଳ ମ୍ୟାନେଜର ବ୍ୟତୀତ କାହାକୁ ଦେଇନାହିଁ। ହେଲେ ମ୍ୟାନେଜର ହିଁ ଆପଣଙ୍କ ଟଙ୍କାକୁ ହଡପ କରିଛନ୍ତି? ହଁ ସାର୍, ହଁ ମ୍ୟାନେଜର ଆଉ ତାଙ୍କ କର୍ମଚାରୀ କର୍ମଚାରୀ। ଶୁଣିଲେ ତ, ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ କିଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ୟୁନୋ ଆପ୍ ଖୋଲିବା ନାଁରେ ମହିଳାଙ୍କ 35,000 ଟଙ୍କା ହଡପ ହୋଇଥିବାର ସେ ଅଭିଯୋଗ କରିଛନ୍ତି। ବ୍ୟାଙ୍କରୁ ଟଙ୍କା ହଡପ ଅଭିଯୋଗ, ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ ମହିଳା। ୟୁନୋ ଆପ୍ ଖୋଲିବା ନାଁରେ ଟଙ୍କା ହଡପ, ମୁଚାଲିକା ପାଇଁ ମ୍ୟାନେଜରଙ୍କ ପ୍ରସ୍ତୁତି। ୟୁନୋ ଆପ୍ ଖୋଲିବା ନାଁରେ ମହିଳାଙ୍କ ଠାରୁ ହଡପ କଲେ ଲକ୍ଷାଧିକ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ ବିରୋଧରେ। ଚଳିତ ମାସ 7 ତାରିଖରେ ଜଣେ ମହିଳା ଫିକ୍ସ ଡିପୋଜିଟ୍ ପାଇଁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କୁ ସମସ୍ତ ତଥ୍ୟ ଦେବା ସହ ୟୁନୋ ଆପ୍ ଖୋଲିବା ପରେ ଫିକ୍ସ ଡିପୋଜିଟ୍ ହୋଇପାରିବ ବୋଲି କହିଥିଲେ। ପରେ ଉକ୍ତ କର୍ମଚାରୀଙ୍କୁ ଏଟିଏମ୍ କାର୍ଡ, ବ୍ୟାଙ୍କ ଖାତା ସହ ପିନ୍ ନମ୍ବର ମାଗିଥିଲେ ଓ ମହିଳା ଜଣକ ସବୁ କିଛି ପ୍ରଦାନ କରିଥିଲେ। ପରେ 13 ତାରିଖରେ ବ୍ୟାଙ୍କରୁ 20,000 ଓ 14 ତାରିଖରେ 15,000 ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ମ୍ୟାନେଜରଙ୍କୁ ସାକ୍ଷାତ କରିବା ପରେ ମ୍ୟାନେଜର ମହିଳା ଜଣକୁ ସାହାଯ୍ୟ କରିବା ବଦଳରେ ପୋଲିସ ଲଗାଇ ବ୍ୟାଙ୍କରୁ ବାହାର କରିଦେଇଥିଲେ। ଆପଣ ପଇସା ନେଇଛନ୍ତି ଆଉ ଆପଣଙ୍କୁ ନଦେଲେ ପଇସା ମୁଁ ଯିବିନି, ଏହା କହିବାରୁ ମୋତେ ପୋଲିସ ଧରି ବାହାରକୁ କାଢ଼ିଦେଲେ। ତାପରେ ଘଣ୍ଟେ ବେଳକୁ ମୋତେ ଡାକିଲେ, ଡାକି କରି ଆଉ ମ୍ୟାଡ଼ାମ ତା ତ କମ୍ ଦରମା ଆଉ ତାକୁ କେତେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ମୁଁ କହିଲି ମୁଁ 5 ପଇସା ଆଡ଼ଜଷ୍ଟମେଣ୍ଟ କରିବିନି, ଯେହେତୁ ମୋର ଏଇଟା 6 ମାସର ଦରମା, ମୁଁ ଯେତିକି ପଇସା ମୁଁ ସେତିକି ପଇସା ନେଲେ ଯିବି, ନହେଲେ ଯିବି ନାହିଁ କହିବାରୁ ହଉ ଠିକ୍ ଅଛି କହିକିରି କେତେ ପଇସା ଦେଲେ ହବ ନାଇଁ, ମୁଁ କହିଲି ଯେତିକି ପଇସା ମୋର ସେତିକି ପଇସା ଦେଲେ ମୁଁ ଯିବି, ନହେଲେ ଯିବି ନାହିଁ। ପରେ ଏହାକୁ ନେଇ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବ୍ୟାଙ୍କ ମ୍ୟାନେଜର ମୁଚାଲିକା କରିବାକୁ କହିଛନ୍ତି। ଏଭଳି ଅଭିଯୋଗ କେବଳ ଏହି ମହିଳା ଜଣଙ୍କର ନୁହେଁ, ଲକ୍ଷ୍ମୀପୁର ବ୍ଲକର ଅନେକ ଲୋକଙ୍କ ଅଭିଯୋଗ। ଲକ୍ଷ୍ମୀପୁର ମହାବିଦ୍ୟାଳୟର କିରାଣୀ ହରେକୃଷ୍ଣ ସାହୁଙ୍କ ବିଧବା ମାଙ୍କୁ ଦୁର୍ବ୍ୟବହାର କରିଥିଲେ। ସେହିପରି ବ୍ୟବସାୟୀ କେ ଗୋବିନ୍ଦ ରାଓଙ୍କ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ମୋର ଏକାଉଣ୍ଟରୁ 3,500 ଥରେ କଢା ହେଲା, ବାହାରିଲା ନାହିଁ, ଆଉ ସେକେଣ୍ଡ ଟାଇମ୍ 3,500 କଢା ହେଲା, ବାହାରିଲା ନାହିଁ, କିନ୍ତୁ ତାହା 7,000 ଟଙ୍କା କଟିଯାଇଛି। ଆଉ ଏ ବିଷୟ ନେଇ ଆମେ ବ୍ୟାଙ୍କ ମ୍ୟାନେଜରକୁ ଆଉ ଅଭିଯୋଗ କଲୁ, ଆଉ ସେ କହିଲେ ଯେ ଆଉ ଗୋଟେ ଆପ୍ଲିକେସନ୍ ଦିଅ। 22 ତାରିଖରେ ଆଉ ଗୋଟେ ମେସେଜ୍ ଆସିଲା ଯେ 4 ଦିନ ୱାର୍କିଂ ଡେଜ୍ର ସଲ୍ୟୁସନ୍ ହେବ, ବର୍ତ୍ତମାନ ଆମେ ଆଉ ସେଦିନକୁ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ଆଉ ଆମର ଆକାଉଣ୍ଟରେ ଟଙ୍କା ଫେରିନି। ତେବେ ଦେଶର ଏକ ପ୍ରତିଷ୍ଠିତ ବ୍ୟାଙ୍କ ଶାଖା ବିରୋଧରେ କାହିଁକି ଆସୁଛି ଏଭଳି ଅଭିଯୋଗ? ଅଭିଯୁକ୍ତ ସମ୍ପୃକ୍ତ ମ୍ୟାନେଜରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।